ହ୍ୟାଲୋ ଦର୍ଶକ ବନ୍ଧୁ। ବାବୁଶାନ ମହାନ୍ତିଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର ଅଭିନେତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଜର ସ୍ୱର୍ଗତଃ ପିତା ଉତ୍ତମ ମହାନ୍ତିଙ୍କ ନିମନ୍ତେ 10 କାର୍ଯ୍ୟ ଦିନ ନିଜ ବାପାଙ୍କ ପାଇଁ ଲଣ୍ଡା ହୋଇନଥିଲେ ବା ଚୁଟି ଦାନ କରିନଥିଲେ, ଏହା ପାଇଁ ଅନେକ ଆଲୋଚନା ଏବଂ ସମାଲୋଚନା ବି ମଧ୍ୟ ହୋଇଥିଲା, ଯାହାର ଶିକାର ହୋଇଥିଲେ ବାବୁଶାନ ଏବଂ ତାଙ୍କର ପରିବାର ମଧ୍ୟ। ବର୍ତ୍ତମାନ ସେ ଧର୍ମପତ୍ନୀଙ୍କ ସହିତ ଯାଇ ପୁରୀରେ ନିଜ ବାପାଙ୍କର ବା ସ୍ୱର୍ଗତଃ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ସେଠାରେ ଅନେକ ମିଡ଼ିଆ ଭାଇ ଭଉଣୀମାନେ ବି ମଧ୍ୟ ଉପସ୍ଥିତ ଥିଲେ। ସେ ସେହି ସମୟରେ ଏକ ଟିପ୍ପଣୀ ଦେଇଛନ୍ତି ଯେ ଏହା କାହାକୁ ଦେଖେଇବା ପାଇଁ ନୁହେଁ, ଏହା ହେଉଛି ମୋର ବାପା ମାନେ ସ୍ୱର୍ଗତଃ ଉତ୍ତମ ମହାନ୍ତିଙ୍କ ଭଲ ପାଇବା ନିମନ୍ତେ। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ଦିସ୍।